ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରିବା ତୁଳାରାଶି ଜୁଲାଇ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ ବିଶେଷ କରି ଆପଣମାନଙ୍କର ହ୍ଵାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି ଦୁଃଖ ଆସୁଛି କ'ଣ କେମିତି ଉପାୟ କରିବୁ ଯେଉଁଟାକି ସୁଖ ଶାନ୍ତିରେ ରହିବୁ ଜୀବନ ମନେ ରଖନ୍ତୁ ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ ଜୁଲାଇ ରାଶି ମାସରେ ଯେମିତି ତୁଳାରାଶି ବ୍ୟକ୍ତିମାନେ ଦେଖାଯାଉଛି ଏ ମାସଟିର ମାନସିକ ଅସ୍ଥିରତା ଓ ଶତ୍ରୁ ଉତ୍ପୀଡ଼ନ ପାଇଁ ଚିନ୍ତା ବଢ଼ିବ ବିଶେଷ କରି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଘାରିପାରେ ମନ ଖରାପ ରହିବ କିଛି ସମସ୍ୟା ଆପଣଙ୍କର ଆସିପାରେ ତା ସହିତ ଶତ୍ରୁ ବୃଦ୍ଧି ଯୋଗୁଁ ଆପଣଙ୍କର ମନ ଅଶାନ୍ତ ରହିବ ତେଣୁ ଆପଣ ବିଶେଷ କରି ଶତ୍ରୁ ଉପରେ ନଜର ରଖନ୍ତୁ ଏବଂ ଆପଣଙ୍କର ବିଶେଷ କରି ଗୁପ୍ତ ଶତ୍ରୁ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ ନହେଲେ ଏମାନେ ଆପଣଙ୍କୁ ବହୁତ କିଛି କ୍ଷତି ପହଞ୍ଚାଇବେ ଦେହ ଆପଣଙ୍କ ପାଇଁ ଭଲ ରହିବ ଆର୍ଥିକ ସ୍ଥିତିରେ ଦେଖିବା ଆପଣଙ୍କର ଦୁର୍ବଳ ରହିପାରେ ଧନ ଅଭାବ ପରିଲକ୍ଷିତ ଦେଖାଯାଉଛି ବିଭିନ୍ନ ସୋର୍ସରୁ ମଧ୍ୟ ଧନ ଆପଣଙ୍କର ଆସିବା ବନ୍ଦ ହୋଇଯାଇପାରେ ତେଣୁ ବିଶେଷ କରି ବୁଝି ବିଚାରି ଆପଣ ଧନ ଖର୍ଚ୍ଚ କରନ୍ତୁ ବା ଧାର କରଜ ଯେମିତି ନହେବ ସେଥିପ୍ରତି ଧ୍ୟାନ ଦେବେ ଚାକିରୀ କ୍ଷେତ୍ରରେ ନୂତନ ସ୍ଥାନ ଲାଭର ସୂଚନା ମିଳୁଛି କୌଣସି ନୂଆ ଜାଗାରେ ଆପଣ ଚାକିରୀ କରିପାରନ୍ତି ବା ଚାକିରୀ ପାଇଁ ଯଦି ଟ୍ରାଏ କରୁଥିଲେ ଏବେ ନିଶ୍ଚିତ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରେ ব্যৱসায় যদি আপোনাৰ কৰোঁ অত্যাধিক প্ৰত্বন্দ্বিপা ক্ষতিৰ সন্মুখীন হ'ব যোন ক্ষেত্ৰৰে আপোনাৰ ব্যৱসায় ৰশেষ টিকে দিয়ন্তু বা সেই ব্যৱসায় প্ৰতি আপোনাৰ যত্নৱান হুন্তু কাষপেৰে ভৰসা কৰি যদি ব্যৱসায় কৰোঁ ক্ষতিৰ সন্মুখীন হ'ব আৰু যিহেতু আপোনালোকৰ বিৰোধীৰ সন্মুখীন হ'ব প্ৰদ্বন্দ্বিতা সৈতে তুমি বিশেষ কৰি ইনভেষ্টমেণ্ট মা আপোনাৰ কম কৰোঁ যা কি নহ'ব বিদ্যাৰ্থী যদি হৈ পঢ়া পঢ়ি যদি কৰোঁ নিশ্চিত পঢ়া পঢ়িৰে ଆପଣଙ୍କର ବିଶେଷ କରି ବହୁତ କିଛି ଭଲ ଫଳ ଦେଖାଯାଉଛି ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି ଯଦି ବ୍ୟବସାୟ କ୍ଷେତ୍ରରେ ରହିଛି ଗୃହିଣୀ ଯଦି ହୋଇଥିବେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ କିନ୍ତୁ ଭୁଲ ବୁଝାମଣା ପାଇଁ ଅଶାନ୍ତିର ବାତାବରଣ ଦେଖାଯାଉଛି କିଛି କଥାକୁ ନେଇ ମଧ୍ୟ କଳି ଝକଡ଼ା ଅଶାନ୍ତି ହୋଇପାରେ ତେଣୁ ବିଶେଷ କରି ଆପଣ ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ ଘରେ ଅଶାନ୍ତିର ବାତାବରଣ ରହିବ ଲଭ୍ ଲାଇଫ୍ରେ ପାର୍ଟନର୍ ସହିତ ମଧ୍ୟ ଅନବନ ହେବାର ଦେଖାଯାଉଛି ଯଦି ରାଗ ଉପରେ କଣ୍ଟ୍ରୋଲ ନ କରିବେ ରାଜନୀତି କ୍ଷେତ୍ରରେ ଯେଉଁ ରହିଥାନ୍ତି ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବାର ଦେଖାଯାଉଛି ଏବଂ ବିଶେଷ କରି ଖର୍ଚ୍ଚାନ୍ତ ଯୋଗ ଟିକିଏ ଥିବାରୁ ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ ମାସ ଆରମ୍ଭରୁ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଟିକିଏ ଦେଖାଦେଇପାରେ ଦୁର୍ବଳତା ଅନୁଭବ କରିବେ ସୁଖ ସମ୍ମାନ କିଛିଟା ମଧ୍ୟ ପାଇବେ କାର୍ଯ୍ୟରେ କିଛିଟା ସଫଳତା ମିଳିବ ଏ ମାସ ଉପହାର ମଧ୍ୟ କୌଣସି ଲୋକ ଆପଣଙ୍କୁ ଦେଇପାରେ ଏବଂ ବିଶେଷ କରି ବନ୍ଧୁ ମିଳନ ହେବାର ଦେଖାଯାଉଛି ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି ଏବଂ କିଛି ସୁସମ୍ବାଦ ମଧ୍ୟ ଏ ମାସ ପ୍ରାପ୍ତ ହେବ ଖାଦ୍ୟ ବ୍ୟକ୍ଜନ ମଧ୍ୟ ବହୁତ ଭଲ ମିଳିବ ମାସ ଅଧା ପରେ କୌଣସି ଲୋକ ଆପଣଙ୍କର ନାମକୁ ଖରାପ କରିପାରେ ବା ଆପଣଙ୍କୁ ଅପଜସ ଦେଇପାରେ ଘାତଚନ୍ଦ୍ର ସମସ୍ୟା ବି ରହୁଛି ତା ସହିତ ଚୋର ଭୟ ମଧ୍ୟ ରହୁଛି ନିଜର ପ୍ରିୟ ଜିନିଷକୁ ଠିକ ବ୍ୟବହାର କରନ୍ତୁ ନ ଚର ଭୟ ଚୋରି ହୋଇପାରେ এবং বিশেষ করে রোগগ্রস্ত মাছ শাষকু এবং অর্থহানি দ্রব্যহানি পরাজয় মধ্যে মাছ দেখা দেখছি তো টিকি মাছটি সতর্কতা হয়ে চালবে আজপ্রাই রে ধন্যবাদ নমস্কার হর হর মহাদেব